କିରେ ସନା ଗୁରୁବାରେ ଏତଳ ପର୍ଯ୍ୟନ୍ତ ଶୋଇଛୁ? ଏ ଟୋକାର ଦେହ ସାରା ମାଡ଼ ଚିହ୍ନ। ବୋଉ ସତ କହ, କାଲି ରାତିରେ କାହା ଘରେ ପଶିଥିଲୁ? ମୁଁ ବା କାଲି ବୁଦ୍ଧିଆ କରିଥିନି। ବୁଦ୍ଧିଆ ମାରିଥିଲୁ? ହଉ ବୁଦ୍ଧିଆ। ହଁ ବଡ ବୋଉ, ମୋ ମୁଣ୍ଡ ତମ ପାଦ ତଳେ। ଥାଉ ଥାଉ, କାଲି ସନା କୋଉଠି ଥିଲା? କାଲି ସନା ଆମ ଘରେ ଥିଲା। ହଉ ବୋଉ ମୁଁ ସତ କହୁଛି, ମୁଁ ବୁଦ୍ଧିଆ କରି କାଲି ଥିଲି। ସତ କହୁ ତ? ଗୀତା ଚୁଙ୍କ ଆଉ ଆସିବିନି ଲୋ, ତମ ଝିଅକୁ ଛୁଇଁବିନି ଲୋ। ମୁଁ ଗୀତାକୁ ଛୁଇଁବିନି। ଗୀତାକୁ ଛୁଇଁ ପାରିବୁନୁ? କଣ ପାଇଁ ଛୁଇଁ ପାରିବୁନୁ? କାଲି ରାତିରେ ସୋନାଲିକୁ ଛୁଇଁଥିନି ବୋଲି ଏତିକି ମାଡ଼ ଖାଇଛି, ପୁଣି ଗୀତାକୁ ଛୁଇଁବି? ମୁଁ ମରିବି।